ନିକଟରେ ବଡ଼ ପରଦାକୁ ଆସିଛି ହିନ୍ଦୀ ମୁଭି ବେଦା। ଏହାର ଷ୍ଟାରକାଷ୍ଟ ହେଉଛନ୍ତି ଜନ୍ ଅବ୍ରାହମ। ସେଥିପାଇଁ ବିଭିନ୍ନ ସ୍ଥାନରେ ବୁଲି ମୁଭିର ପ୍ରମୋସନରେ ମାତିଛନ୍ତି ନିଜେ ଜନ୍। ମଲାଇକା ଅରୋରା ଅରବାଜ ଖାନଙ୍କ ଠାରୁ ସେପାରେଟ୍ ହେବା ପରେ ଏବେ ବେଶ ସ୍ୱାଧୀନ ଜୀବନ ବିତାଉଛନ୍ତି, ସବୁବେଳେ ଫିଟ୍ ଆଉ ଫାଇନ୍। ତେବେ ତାଙ୍କର ଏହି ଫିଟନେସ୍ ପଛର ରହସ୍ୟ କ'ଣ ଜାଣନ୍ତି? ସକାଳୁ ଯୋଗ କରିବା ଆଉ ଜିମ୍ରେ ୱାର୍କଆଉଟ୍ କରିବା ହେଉଛି ତାଙ୍କର ଫିଟନେସ୍ର ସବୁଠୁ ବଡ଼ ରହସ୍ୟ। ନିକଟରେ 9 ଅଗଷ୍ଟରେ G5ରେ ଷ୍ଟ୍ରିମିଂ ହୋଇଛି ଥ୍ରୀଲର ସସ୍ପେନ୍ସ ସିରିଜ୍ 11 11। ଏହା ବେଶ ପସନ୍ଦ ଆସିଛି ଓଟିଟି ଦର୍ଶକମାନଙ୍କୁ, 4 ଷ୍ଟାର ଦେଇଛନ୍ତି ଦର୍ଶକ। ତେବେ ଏହାର ପ୍ରମୋସନ ପାଇଁ ଏବେ ବିଭିନ୍ନ ନୂଆ ଉପାୟ ଆପଣାଇଛନ୍ତି ପ୍ରଡକ୍ସନ ହାଉସ। ସିରିଜ୍ର ଷ୍ଟୋରି ଲାଇନ୍ ଅନୁସାରେ ଘର ସଜା ଯାଇଛି, ଆଉ ଆର୍ଟିଷ୍ଟମାନେ ମଧ୍ୟ ବିଭିନ୍ନ ଲୋକେସନ ବୁଲି ଏହାର ପ୍ରମୋସନ କରୁଥିବାର ନଜର ଆସୁଛି। ପବିତ୍ର ରିସ୍ତା ଫେମ୍ ରିତିକ ଧନଞ୍ଜୟଙ୍କୁ ଆପଣମାନେ ମନେ ରଖିଥିବେ ନିଶ୍ଚୟ। ଏବେ ସେ ଟିଭି ଆଉ ୱେବ୍ ସିରିଜ୍ ଅପେକ୍ଷା ବେଶୀ ନଜର ଆସୁଛନ୍ତି ବିଭିନ୍ନ ରିଆଲିଟି ଶୋରେ। ନିକଟରେ ତାଙ୍କୁ ଦେଖିବାକୁ ମିଳିଥିଲା ଆପନା ଆପନା ଜାକିର ଶୋରେ।